ଧାନ ସଂଗ୍ରହ ପ୍ରକ୍ରିୟା ବର୍ତ୍ତମାନ ବହୁତ ଜୋରସୋରସେ ଆଗେଇ ଚାଲିଛି। ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର ଗତ ଖରିଫ ସିଜନରେ ଯେତିକି ଧାନ ସେମାନେ ସମୁଦାୟ ବର୍ଷ ସାରା ଖରିଫ ସିଜନରେ ଏଣ୍ଟାୟାର ସିଜନରେ 31 ମାର୍ଚ୍ଚ ସୁଦ୍ଧା ବିକ୍ରି କରିଥିଲେ, ତାଠାରୁ ଅଧିକ ସେମାନେ ଅଲରେଡ଼ି ଟାର୍ଗେଟ ଲାଷ୍ଟ ଇୟର ଟାର୍ଗେଟ ଉପରେ ଆମେ ବର୍ତ୍ତମାନ ଚାଲିଛୁ। 16% ଆଗରେ ଅଛି ବରଗଡ଼ ଜିଲ୍ଲା। ଗତ ବର୍ଷ ଟୋଟାଲ ସେମାନେ ଖରିଫରେ 6,39,382 ମେଟ୍ରିକ ଟନ୍ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଆମେ 7,16,002 କ୍ୱିଣ୍ଟାଲ ଉଠେଇ ସାରିଛୁ। ଦ୍ୟାଟ୍ ଇଜ 16% ଆହେଡ଼। ସେହିଭଳି ଭାବରେ ବଲାଙ୍ଗୀରରେ ଆମେ ଗତ ବର୍ଷ 312,838 ମେଟ୍ରିକ ଟନ୍ ଆମେ ଉଠେଇଥିଲୁ। ଚଳିତ ବର୍ଷ ବର୍ତ୍ତମାନ 341,428। ଆହୁରି ସିଜିନ୍ ଅଛି। କିଛି ଜିଲ୍ଲାରେ ବନ୍ଦ କରିଦେଇଛନ୍ତି କି? ଟାର୍ଗେଟ ଯେତେବେଳେ ଅଧିକ ହୋଇଯାଇଛି ଯେମିତି ସମ୍ବଲପୁର? ନା, ବନ୍ଦ କିଛି କରାହେଇନି। ୱି ଆର୍ ଡୁଇଙ୍ଗ ଭେରିଫିକେସନ ହେଇକିନା ଯେଉଁମାନେ ଜେନୁଇନ୍ ଲୋକ ଆମେ ତାଙ୍କଠୁ ନେବୁ। ବଳକା ଧାନ ତ ଆମେ କିଣିଛୁ, ଅଲରେଡ଼ି ତ ଆମେ କିଣିସାରିଲୁଣି। ସମ୍ବଲପୁରର ଫିଗର ହେଲା 18% ଆହେଡ଼। ଗତ ବର୍ଷ ତୁଳନାରେ ଗତ ବର୍ଷ ଖରିଫରେ ଟୋଟାଲ ପ୍ୟାଡ଼ି ପ୍ରୋକ୍ୟୁରିଂ 1920 ଥିଲା 297,848 ମେଟ୍ରିକ ଟନ୍। ତା ଏଗେନଷ୍ଟ ଆଜିକା ଦିନରେ ସିଜନ୍ କ୍ଲୋଜ୍ ହେଇନାହିଁ 341,266। ମାନେ ଇଟ୍ ଇଜ 18% ଆହେଡ଼ ଅଫ୍ ହ୍ୱାଟ୍ ୱି ହ୍ୟାଡ଼ କଲେକ୍ଟେଡ୍ ଲାଷ୍ଟ ଇୟର। ଆ ପରେ ଯେଉଁ ଧାନ ଆସୁଛି, ଯେଉଁମାନଙ୍କର ଜେନୁଇନ୍ ଧାନ ଅଛି ବୋଲି କୁହାଯାଉଛି, ଆମେ ତାକୁ ସେଇ ଅନୁସାରେ ନେଉଛୁ। ଉଷୁନା ଚାଉଳ ପ୍ରସଙ୍ଗ, ସବସିଡ଼ି ପ୍ରସଙ୍ଗରେ ଆମର ଆମ ସେକ୍ରେଟେରୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ମଧ୍ୟ ଯାଇଛି ଦିଲ୍ଲୀରେ। ଆଜି ଆଲୋଚନାରେ ଅଛନ୍ତି, ଆସନ୍ତାକାଲି ମଧ୍ୟ ଆଲୋଚନା ହେବ। ଓଡ଼ିଶାର ପକ୍ଷ ଆମେ ରଖିଛୁ କେନ୍ଦ୍ର ପାଖରେ ଯେ ଆମର ସବସିଡ଼ି 7,500 କୋଟି ଟଙ୍କାରୁ ଅଧିକ ହୋଇଛି, ସେ ସବସିଡ଼ି ଆପଣ ଦିଅନ୍ତୁ। ଏବଂ ଆପଣ ଯେଉଁ ଆମର ଆଡ଼ଭାନ୍ସ ଦିଆଯାଏ ସେ ଆଡ଼ଭାନ୍ସ ପ୍ରକ୍ରିୟାକୁ ପୁଣି କାୟମ ରଖନ୍ତୁ। ସେମାନେ ଆମର କୌଣସି ପ୍ରକାରର ଆର୍ଥିକ ଅସୁବିଧାକୁ ବୁଝୁନାହାନ୍ତି। ତେଣୁକରି ଆମର ସେକ୍ରେଟେରୀ ଯାଇଛନ୍ତି, ଆମେ ପଠେଇଛୁ। ତାପରେ ଆମେ ଦେଖିବୁ ଆସନ୍ତାକାଲି ଯେଉଁ ମିଟିଂ ହେବ କେନ୍ଦ୍ରରେ, ତାପରେ ଜଣାଯିବ କ'ଣ କେଉଁ ପ୍ରକାରର କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ ନେବୁ, ତାକୁ ବ୍ୟବସ୍ଥା କରିବୁ। ଯେଉଁମାନେ ଭୁଲ କରିବେ, ନୋ ଜିରୋ ଟଲେରାନ୍ସ। ସେମାନେ ଜେନୁଇନ୍ ଚାଷୀମାନଙ୍କଠୁ ଡମି ଚାଷୀ କରିଛନ୍ତି। ଯେତେ କେସ୍ ଆସିଛି ତାର ଉପରେ ମୋର ଦେନ୍ 20 ପିପୁଲ ହାଭ୍ ବିନ୍ ସସ୍ପେଣ୍ଡେଡ଼। ପ୍ରକ୍ରିୟା ଜାରି ରହିଛି, ସବୁ ଜାଗାରେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଇନକ୍ୱାରି କରିବେ ଏବଂ ରିପୋର୍ଟ ପ୍ରଦାନ କରିବେ। ଏନିବଡ଼ି ଇଭେନ୍ DRCS ରାଙ୍କର ଲୋକ ମଧ୍ୟ ଆମେ ତାଙ୍କୁ ସ୍ପେୟାର କରିନୁ। ତେଣୁକରି ସ୍ୱଚ୍ଛ କରିବା ପାଇଁ ଆମ ଚେଷ୍ଟା ରହିଛି ଏବଂ ସିଷ୍ଟମକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା ନିରନ୍ତର ଜାରି ରହିଛି। ସେମିତି କିଛି ନାହିଁ, ଅଲ୍ ଓଭର ଓଡ଼ିଶା ଯେଉଁଠୁ ଆମେ ରିପୋର୍ଟଟା ପାଉଛୁ, ଚାଷୀଙ୍କଠାରୁ ରିପୋର୍ଟ ପାଉଛୁ, ୱି ଆର୍ ଟେକିଂ ଆକ୍ସନ। ସେମାନେ ତାଙ୍କର ଦାୟିତ୍ୱ ହେଲା ଆମ ଟଙ୍କା ଆମକୁ ଦେବା ଦରକାର। ଡିଭଲ୍ୟୁସନ୍ ଅଫ୍ ଫଣ୍ଡସରେ ଦେ ମଷ୍ଟ ଗିଭ୍ ଆୱାର ଫଣ୍ଡସ। ଆଉ କଥାଟା କହିଦେଲେ ହେବ ନାହିଁ, ଆମର ହକ୍, ଆମର ଦାବି, ଆମର କାର୍ଯ୍ୟକ୍ରମ ଅନୁସାରେ ଆମର 7,500 କୋଟି ଟଙ୍କାର ସବସିଡ଼ି ଦେବେ ନାହିଁ, ଏଇଟା ଗୋଟେ ଅନ୍ୟାୟ ହେଉଛି। ନା ନା, ଚାହିଦା କେବେ କମି ନାହିଁ, ଚାହିଦା କେବେ କମି ନାହିଁ। ସେମାନେ ନେଉନାହାନ୍ତି, ଇଏ ତାଙ୍କର ରାଜନୈତିକ ଚାଲ ହେଇପାରେ, ଅନ୍ୟାନ୍ୟ କ'ଣ ଚାଲ ହେଇପାରେ।